ଆଜି ଦରଦାମ ବୃଦ୍ଧି ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛି ବିଜେଡି। ପ୍ରତିବାଦ, ବିକ୍ଷୋଭ ଏବଂ ଆନ୍ଦୋଳନ ଘେରାରେ ଏବେ ରାଜଧାନୀ ଭୁବନେଶ୍ୱର। କେତେବେଳେ ମମିତା ମେହରଙ୍କୁ ନ୍ୟାୟ ଦାବିରେ ତ ଆଉ କେତେବେଳେ ଅଟୋ ଡ୍ରାଇଭର ସଂଘର ବିକ୍ଷୋଭ। ଏହା ମଧ୍ୟରେ ବିକ୍ଷୋଭ ଯାତ୍ରାରେ ସାମିଲ ହୋଇଛି ବିଜୁ ଜନତା ଦଳ। ଅହେତୁକ ତୈଳଦର ବୃଦ୍ଧି ସାଙ୍ଗକୁ ରାସନ ସାମଗ୍ରୀର ଦର ବୃଦ୍ଧି ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛି ବିଜେଡି। ବିଜେଡି ପାର୍ଟି ଅଫିସରୁ ବିଜୁ ଯୁବ ଓ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନେ ରାଜଭବନ ଅଭିମୁଖେ ରାଲି କରିଛନ୍ତି। ଗତକାଲି ସାମ୍ବାଦିକ ସମ୍ମିଳନୀରେ ବିକ୍ଷୋଭ ନେଇ ଘୋଷଣା କରିଥିଲା ବିଜେଡି। ଏହି କ୍ରମରେ ଆଜି ଭୁବନେଶ୍ୱର କେଶରୀ ହଲ୍ ନିକଟରୁ ସାଇକେଲ ରାଲିରେ ବାହାରିଛନ୍ତି ବିଜେଡି ନେତା ଓ ଛାତ୍ର ଜନତା ଦଳର କର୍ମୀ। ରନ୍ଧନ ଗ୍ୟାସ୍ ଦର ବୃଦ୍ଧି, ଗତ 2 ବର୍ଷ ମଧ୍ୟରେ ପେଟ୍ରୋଲ ଡିଜେଲ ଦରରେ 30% ବୃଦ୍ଧି, ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧିକୁ ବିରୋଧ କରିଛି, ଆନ୍ଦୋଳନ କରିଛି ବିଜେଡି। ଏଥିପାଇଁ କେନ୍ଦ୍ର ସରକାର ଦାୟୀ ବୋଲି ବିଜେଡି ଅଭିଯୋଗ କରିବା ସହ ଆର୍ଥିକ ପରିଚାଳନାରେ ମୋଦି ସରକାର ବିଫଳ ହୋଇଛନ୍ତି ବୋଲି କହିଛି। ତେଣୁ ଏହାର ପ୍ରତିବାଦରେ ଆନ୍ଦୋଳନ ତୀବ୍ର କରିବ ବିଜେଡି। ଆସନ୍ତା 5ରୁ 7 ତାରିଖ ପର୍ଯ୍ୟନ୍ତ ସମସ୍ତ ପେଟ୍ରୋଲ ପମ୍ପରେ ବିଜେଡି ଯୁବ ଓ ଛାତ୍ର ସଂଗଠନ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି ଦଳ। କେନ୍ଦ୍ର ସରକାର ଯୋଉ ଜନମାରଣ ନୀତି ବା ଗରିବ ମାରଣ ନୀତି ଆପଣେଇଛନ୍ତି, ଅଛେ ଦିନର ଦହି ଦେଇକି ଯୋଉ ସରକାର ଆସିଥିଲା 2014 ମସିହାରେ ଯୋଉ ସୁନେଲି ସ୍ୱପ୍ନ ଦେଖେଇଥିଲା ଯେ ଦରଦାମ ନିୟନ୍ତ୍ରଣ କରିବ, କମେଇବ, ସେଇଟା ଆଜି ପ୍ରତାରଣାରେ ପରିଣତ ହେଇଛି। ତେଣୁ ଆମେ ଆଜି ଯେଉଁ ପେଟ୍ରୋଲ ଡିଜେଲର ଦର ବୃଦ୍ଧି, ଗ୍ୟାସ୍ର ଅହେତୁକ ଦର ବୃଦ୍ଧି ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଯେଉଁ ଦର ବୃଦ୍ଧି ଘଟିଛି ତା ବିରୁଦ୍ଧରେ ଆଜି ତୀବ୍ର ସ୍ୱର ଉତ୍ତୋଳନ ହେଇଛି ବିଜୁ ଜନତା ଦଳ ତରଫରୁ। ଏବଂ ଏ ଆନ୍ଦୋଳନ ଆହୁରି ଶାଣିତ ହେବ, ତୀବ୍ର ହେବ। ବିଜୁ ଜନତା ଦଳ ସବୁବେଳେ 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥକୁ ସ୍ୱାଭିମାନକୁ ଆଖି ଆଗରେ ରଖି କାମ କରିଛି ଏବଂ ଏ NDA ସରକାର ଯେଉଁଦିନ ପର୍ଯ୍ୟନ୍ତ ଏ ଦର ବୃଦ୍ଧିକୁ ନିୟନ୍ତ୍ରଣ ନ କରିପାରିବ ସେଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଏବଂ ଯେଉଁ ପ୍ରତାରଣା ସବୁବେଳେ କରୁଛନ୍ତି, ସୁନେଲି ସ୍ୱପ୍ନ ଦେଖେଇକି ହତାଶ କରୁଛନ୍ତି ଗରିବ ଲୋକଙ୍କ ପେଟକୁ ଲାତ ମାରିଛନ୍ତି, ତା ବିରୁଦ୍ଧରେ ଏ ଜନସଂଗ୍ରାମ ଆହୁରି ତୀବ୍ର ହେବ ଏବଂ ଯୁବକ ଛାତ୍ର ମହିଳା ସମସ୍ତେ ଏହି ଆନ୍ଦୋଳନରେ ସାମିଲ ହେବେ ଏବଂ କେନ୍ଦ୍ର ସରକାରକୁ ନିଶ୍ଚିତ ଭାବରେ ଆଗକୁ ଯେଉଁ ନିର୍ବାଚନ ସବୁ ଆସୁଛି ସେଥିରେ ଗୋଟେ ଦୃଢ଼ ଜବାବ ମଧ୍ୟ ଲୋକ ଦେବେ। ଦେଖନ୍ତୁ, ବର୍ତ୍ତମାନ ବିଜୁ ଜନତା ଦଳ ତୃଣମୂଳ ସ୍ତରକୁ ଯିବ ଏ ପ୍ରତିବାଦ କରିବା ପାଇଁ ଏବଂ ଯେଉଁଭଳି ଭାବରେ ପେଟ୍ରୋଲ ଡିଜେଲ ଏବଂ ଖାଉଟି ସାମଗ୍ରୀ ମାନେ କିଚେନ ଉପରେ ରୋଷେଇ ଘରରେ ଉପରେ ଯେତେବେଳେ ଆକ୍ରମଣ ହେଇଛି, ଗରିବଙ୍କ ପେଟ ଉପରେ ଯେତେବେଳେ ଆକ୍ରମଣ ହେଇଛି, ସେତେବେଳେ ଗରିବ ଲୋକମାନେ ପଦାକୁ ବାହାରିଛନ୍ତି। ଆଜି ଦେଖୁଥିବେ ଆପଣମାନେ ସ୍ୱତଃପ୍ରତ ଭାବରେ ଲୋକମାନଙ୍କ ମନ ଭିତରେ କିଭଳି ଭାବରେ କେନ୍ଦ୍ର ବିରୋଧୀ ମନୋଭାବ ଏବଂ ଏଇ ଯେଉଁ ଅହେତୁକ ଦର ବୃଦ୍ଧି ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ସମଗ୍ର ଭାରତବାସୀ। ତେଣୁ ଏଇ ଜନବିରୋଧୀ ଯେଉଁ କାର୍ଯ୍ୟକ୍ରମ ରହିଛି ମୋଦି ସରକାରଙ୍କର, ସେ ତୁରନ୍ତ ତାଙ୍କ ଗାଦିରୁ ଇସ୍ତଫା ଦିଅନ୍ତୁ, ନହେଲେ ଏ ଦରଦାମକୁ ତୁରନ୍ତ ନିୟନ୍ତ୍ରଣ କରୁଛୁ, ନହେଲେ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ, ଏ ନିଆଁ ସମଗ୍ର ଓଡ଼ିଶାରେ ଜଳିବ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆମେ ଆନ୍ଦୋଳନ ମାଧ୍ୟମରେ ଜଣେଇ ଦେବାକୁ ଚାହୁଁଛୁ, ସାରା ଭାରତ ବର୍ଷରେ ଯେଉଁ ବର୍ତ୍ତମାନ ଦରଦାମ ଅହେତୁକ ଦରଦାମ ବୃଦ୍ଧି ହେଇଛି, ତାରି ପ୍ରତିବାଦରେ ଆଜି ନବୀନ ପଟ୍ଟନାୟକ ନେତୃତ୍ୱରେ ଆଜି ଆମେ ସାଧାରଣ ମହିଳା ଛାତ୍ର ଯୁବକ ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛୁ। ଏ ଦରଦାମ ବୃଦ୍ଧି ଏତେ ବୃଦ୍ଧି ପାଇଛି, ଆଜି ସାଧାରଣ ଲୋକଟିଏ ଜୀବନ ବଞ୍ଚିବା ତା ପକ୍ଷେ କଷ୍ଟକର ହୋଇପଡ଼ିଛି। ମହିଳାମାନେ ଆଜି ଯେଉଁ ହାଣ୍ଡିଶାଳରେ ଗ୍ୟାସ୍ ବଢ଼ି ଚାଲିଛନ୍ତି ଏବଂ ଦରଦାମ ବୃଦ୍ଧି ବଢ଼ି ଚାଲିଛି, ତାର ପ୍ରତିବାଦରେ ସବୁ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇକିରି ଆଜି ପତ୍ର ପ୍ରତିବାଦ କରୁଛୁ ଯେ ଆଗାମୀ ଦିନରେ ଏ ଲଢ଼େଇ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ନେତୃତ୍ୱରେ ଜାରି ରହିବ, ଯେପର୍ଯ୍ୟନ୍ତ ଦରଦାମ ବୃଦ୍ଧି ପ୍ରତ୍ୟାହାର ନହୋଇଛି ଆମେ ଏ କେନ୍ଦ୍ର ସରକାରକୁ ଶାନ୍ତିରେ ସୁହାଇ ଦେବୁନୁ। ଜୟ ଜଗନ୍ନାଥ, ଜୟ ବିଜେଡି। ବ୍ୟୁରୋ ରିପୋର୍ଟ, ସକାଳ ଖବର।